ଡାକ୍ତର କହିଦେଲେ, ଆଉ ମାତ୍ର 3ରୁ 4 ମାସ ଜୀବନ। କିନ୍ତୁ ସେ ହାର ମାନିଲେ ନାହିଁ। କର୍କଟକୁ ହରାଇ ପୁଣି କ୍ରିକେଟ ଷ୍ଟାଡିୟମରେ ଫେରିଲେ। ଏହା ହେଉଛି ଯୁବରାଜ ସିଂଙ୍କ ଅଦ୍ଭୁତ କାହାଣୀ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକୋ ଓଡ଼ିଶା, ଯେଉଁଠାରେ ଆମେ ନେଇ ଆସୁଛୁ କ୍ରିକେଟ ଦୁନିଆର ସବୁଠୁ ରୋଚକ ଓ ପ୍ରେରଣାଦାୟକ କାହାଣୀ। ଆଜିର ଭିଡ଼ିଓରେ ଆମେ କଥା ହେବୁ ଭାରତର ହିରୋ, 2011 ୱାର୍ଲଡ କପ୍ର ମ୍ୟାନ୍ ଅଫ୍ the tournament Yuvraj ସିଂଙ୍କ ବିଷୟରେ। ଏହା କେବଳ କ୍ରିକେଟ କାହାଣୀ ନୁହେଁ, ଏହା ଜୀବନ ସହ ଲଢ଼େଇର କାହାଣୀ। ଆଇସିସି କ୍ରିକେଟ ୱାର୍ଲଡ କପ୍ 2011 ସମସ୍ତ ଭାରତୀୟ ଦଳ ପାଇଁ ଏକ ସ୍ୱପ୍ନର ମୁହୂର୍ତ୍ତ। ଏହି ବିଶ୍ୱକପ୍ରେ ଯୁବରାଜ ସିଂ ଅସାଧାରଣ ପରଫର୍ମାନ୍ସ ଦେଇଥିଲେ, ବ୍ୟାଟ୍ ଓ ବଲ୍ର ଦୁହିଁରେ। କିନ୍ତୁ ଆପଣ ଜାଣିଛନ୍ତି କି, ସେ ଏହି ଟୁର୍ଣ୍ଣାମେଣ୍ଟ ସମୟରେ ଭୟଙ୍କର ଯନ୍ତ୍ରଣାରେ ଖେଳୁଥିଲେ? ତାଙ୍କୁ ଲଗାତାର ବାନ୍ତି ହେଉଥିଲା, ନିଶ୍ୱାସ ନେବାର ସମସ୍ୟା ହେଉଥିଲା। ତଥାପି ସେ ଦେଶ ପାଇଁ ଖେଳୁଥିଲେ। ବିଶ୍ୱକପ୍ ପରେ ଯେତେବେଳେ ଟେଷ୍ଟ ହେଲା, ତାହା ଜଣାପଡ଼ିଲା ତାଙ୍କ ଫୁସଫୁସ ଓ ହୃଦୟ ମଧ୍ୟରେ ଏକ ବଡ଼ ଟ୍ୟୁମର ଅଛି। ଡାକ୍ତରମାନେ ସଫା କହିଦେଲେ, ଯଦି ତୁମେ ତୁରନ୍ତ ଚିକିତ୍ସା ଆରମ୍ଭ କରିବ ନାହିଁ, ତେବେ ତୁମର ଜୀବନ ଆଉ କେବଳ 3ରୁ 4 ମାସ। ଭାବନ୍ତୁ, ଏତେ ବଡ଼ ଖେଳାଳି, ଏମିତି ଖବର। ସଂଘର୍ଷର ଅଧ୍ୟାୟ। ଏହି ଖବର ଶୁଣି ଯୁବରାଜ ସିଂ ଜୀବନରେ ଏକଦମ ପରିବର୍ତ୍ତନ ହୋଇଗଲା। ସେ ତୁରନ୍ତ ଆମେରିକାକୁ ଯାଇ କେମୋଥେରାପି ଆରମ୍ଭ କଲେ। ଚିକିତ୍ସା ସମୟରେ ତାଙ୍କ ଶରୀର ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା। ଚୁଲ ଝଡ଼ି ଯାଇଥିଲା, ଶକ୍ତି କମିଯାଇଥିଲା, କିନ୍ତୁ ତାଙ୍କର ମନୋବଳ କେବେ ଭାଙ୍ଗି ନଥିଲା। ସେ ନିଜକୁ ମୋଟିଭେଟ୍ କରିବା ପାଇଁ କ୍ରିକେଟ ଭିଡ଼ିଓ ଦେଖୁଥିଲେ। ଏହି ସମୟରେ ତାଙ୍କୁ ଦେଖିବାକୁ ଯାଉଥିଲେ ସଚିନ ତେନ୍ଦୁଲକର ଓ ଅନିଲ କୁମ୍ବଲେ। ସେମାନେ ତାଙ୍କର ହୃଦୟର ସମର୍ଥନ କରୁଥିଲେ। Comeback story. Chemotherapy ପରେ ଅନେକ ମାସର ସଂଘର୍ଷ ପରେ ଯୁବରାଜ ସିଂ କର୍କଟକୁ ହରାଇଥିଲେ ଏବଂ ସେ ଏଠାରେ ରୁକିଲେ ନାହିଁ। ସେ ପୁଣି କ୍ରିକେଟ ମଇଦାନକୁ ଫେରିଲେ। 2012ରେ ସେ ଭାରତୀୟ ଦଳ ପାଇଁ କମ୍ବ୍ୟାକ୍ କଲେ। ଏହା କେବଳ ଏକ କମ୍ବ୍ୟାକ୍ ନୁହେଁ, ଏହା ଏକ ଯୋଦ୍ଧାଙ୍କର ଜିତ୍ ଥିଲା। ଶିକ୍ଷା ଓ ପ୍ରେରଣା। ଏହି କାହାଣୀ ଆମକୁ କ'ଣ ଶିଖାଇଛି? ଜୀବନରେ ଯେତେ ବଡ଼ ସମସ୍ୟା ଆସୁ, ହାର ମାନିବା ଉଚିତ ନୁହେଁ। ମନୋବଳ ହିଁ ସବୁଠୁ ବଡ଼ ଶକ୍ତି। ସଫଳତା ପାଇଁ ଲଢ଼ି ଜାରି ରଖିବା ଦରକାର। ଯୁବରାଜ ସିଂ ପ୍ରମାଣ କରିଦେଲେ, ଯଦି ଆପଣ ମନରୁ ଶକ୍ତିଶାଳୀ, ତେବେ କିଛି ସମ୍ଭବ ନୁହେଁ। ବନ୍ଧୁମାନେ, ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, "Yuvraj is a fighter"। ଏବଂ ଯଦି ଆପଣଙ୍କୁ ଏମିତି ଅଧିକ ପ୍ରେରଣାଦାୟକ କାହାଣୀ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଥିଲା ଯୁବରାଜ ସିଂ ଜୀବନର ସେ ଅଧ୍ୟାୟ, ଯେଉଁଥିରେ ସେ କେବଳ କ୍ରିକେଟ ନୁହେଁ, ଜୀବନକୁ ମଧ୍ୟ ଜିତିଲେ। ମୁଁ ଆପଣଙ୍କ ସହ ଥିଲି ଆଉ ଏହା ଥିଲା କ୍ରିକେଟ ଓଡ଼ିଆ। ଜୟ ହିନ୍ଦ।